ନା ମୁଁ ଖୁସି ଅଛି ନା ମୁଁ ଦୁଃଖ ଅଛି। 14 ବର୍ଷର ଷ୍ଟ୍ରଗଲରେ 14 ବର୍ଷ ହିଁ ତାକୁ ସଜା ମିଳିଛି। ଆଉ ଏଇଟା ଗୋଟେ କୋଇନ୍ସିଡେନ୍ସ କହିବାକୁ ଗଲେ, କିନ୍ତୁ ସେ ସଜାରେ ମୁଁ ଯେତିକି ସାଟିସ୍ଫାଏଡ଼ ନୁହଁ, କିନ୍ତୁ ହଁ କିଛିଟା ମାତ୍ରାରେ ସନ୍ତୁଷ୍ଟି, କାରଣ ମାନ୍ୟବର ଅଦାଲତ ମହୋଦୟ ଆଉ ମୋ ଆଡ଼ଭୋକେଟ୍ ବହୁତ ପ୍ରୟାସ କରିଛନ୍ତି, ଆଉ ମୋ କେସ୍କୁ ବହୁତ ଷ୍ଟ୍ରଙ୍ଗଲି ଲଢ଼ିଥିଲେ, ଆଉ ସେମାନେ ବି ମୋତେ ପ୍ରମିଟ୍ କରିଛନ୍ତି କି ଆଗକୁ ଉପର ଲେବୁଲ୍ରେ ବି ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ ଦେବା ପାଇଁ କେସ୍କୁ ଆପିଲ୍ କରିବେ। ତ ସେଥିପାଇଁ ମୁଁ ଆଜିର ଜଜ୍ମେଣ୍ଟକୁ ନେଇକି 50-50% ଖୁସି ଅଛି, କହିତେ ପାରେ ପୁରା ଖୁସି ନାହିଁ, କାରଣ ଯଦି ତାକୁ ଲାଇଫ୍ ଟାଇମ୍ ବି ସଜା ମିଳେ ତ ମୋ କଷ୍ଟର କିଛି ବି ମୂଲ୍ୟ ମୋତେ ମିଳିବନି। ମୁଁ ଯେଉଁ କଷ୍ଟ ପାଉଛି, ମୁଁ ଯେଉଁ ପେନ୍ ପାଉଛି, ତ ସେ କଷ୍ଟର କିଛି ବି ମୋତେ ମୂଲ୍ୟ ମିଳିବନି। ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ, ଆଡ଼ଭୋକେଟ୍ କହିଛନ୍ତି ମାନେ ନିଶ୍ଚିନ୍ତ ଆମେ ଆପିଲ୍ କରିବୁ।